ଦେଖୁ ଝରଣା ପାଣି ଆସ ଫୁଲ ହେଇଯାଉଛି ପାଣି ଏବେ ଅଳ୍ପ ଅଳ୍ପ ଅଛି ବର୍ଷା ଦିନେ ଏକ ଭର୍ତ୍ତି ହେଉଛି ମାନେ ପାଣିଟା ପୁରା ଥଣ୍ଡା ହେଉଛି ମାନେ ଠିକ୍ ହେଉଛି ମିଠା ଅଛି ଆପଣ ଉପରେ ବି ଗୋଟେ ଆମ୍ବ ଅଛି ଦୁଇଟା ଆମ୍ବ ଅଛି ଇଆଡ଼େ ଭର୍ତ୍ତିକି ହଁ ଛୋଟ ଗୋଟେ ଆମ୍ବ ଆସୁଛି ଆଉ ଶୁଣି କିନ୍ତୁ ଏକ ରସୁ ଆମ୍ବ ଆସା ମାନେ ପିଇଲେ କଣ ହୁଏ ନା ଏଇଟା ଗଣେଶ ପୂଜା ସରସ୍ୱତୀ ପୂଜା ଅରୁଣ ଡାଳ ଏଇଟା ଲୋକ ଶାଗ କରିକି ହେଲେ ଖାଉଛନ୍ତି ହଁ ପଚାରନ୍ତୁ ବାପାଙ୍କୁ ପଚାରନ୍ତୁ ଏ ଗଛ ତେଲ ଫାଷ୍ଟ ଫାଷ୍ଟ ବାହାରେନି ଫାଷ୍ଟ ତେଲ ବାହାରିବ ସେଇଟା ବନ୍ଦ କରିଦେଇଛି କେତେ ଉଚ୍ଚରୁ ପାଣି ଅଛି ନାଇଁ ତା ଉପରେ ସେ ଉପରେ ଆଗ ଆପଣ ଯେଉଁ କହିଲେ ମୁଁ ନିଷ୍ପଲିଙ୍ଗ ଅଛି ସେ ଉପରେ ଆଗ ନାଇଁ କରି ନାଇଁ ଆଜ୍ଞା ବନ୍ଦ କରି ହଁ ମୋର ଅସୁବିଧା ହେଇଛି।